ଆମେ ମାନେ ଆଜି ଏଠିକି ଆସିବାର କାରଣ ଆମେ ତୃତୀୟ ଥର ପାଇଁ ଏଠିକି ଆସୁଛୁ, ୟା ପୂର୍ବରୁ ମଧ୍ୟ ଦୁଇ ଥର ଆସିସାରିଛୁ। ଆସିବାର କାରଣ ହେଉଛି ଯେ 2021 ଜାନୁଆରୀରେ ଓଡ଼ିଶା ରାଜ୍ୟ ପ୍ରବରଣ ମଣ୍ଡଳୀ ବା SSP ଦ୍ୱାରା ଓଡ଼ିଶାରେ ଥିବା ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜଙ୍କରେ ଖାଲି ପଡ଼ିଥିବା ବିଭିନ୍ନ ବିଷୟରେ ଖାଲି ପଡ଼ିଥିବା ପଦବୀ ପୂରଣ ନିମନ୍ତେ ରିକ୍ରୁଟମେଣ୍ଟ ମାନେ ନିଯୁକ୍ତି ବାହାରିଥିଲା। ସେଥିରେ ସବୁଠୁ ଯଦି ମାନେ କେଉଁ ବିଭାଗରେ ସବୁଠୁ ବେଶୀ ପଦବୀ ଖାଲି ଅଛି ସେଇଟା ହେଉଛି ମାନେ ଓଡ଼ିଆର 224 ପୋଷ୍ଟ ଖାଲି ଅଛି, କିନ୍ତୁ ସବୁଠୁ ଅଧିକ ପୋଷ୍ଟ ଖାଲି ଥିଲେ ବେଳେ ମଧ୍ୟ ଓଡ଼ିଆକୁ ବାଦ ଦିଆଯାଇ ଏବଂ ତା ସହିତ ଇତିହାସ ବିଭାଗକୁ ମଧ୍ୟ ବାଦ ଦିଆଯାଇଛି। ସେଇଟା ଆମର ବିଷୟ ନୁହେଁ, ଯେହେତୁ ଆମେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ତ ତାକୁ ବାଦ ଦିଆଯାଇକି ବାକି ସବୁ ବିଭିନ୍ନ ବିଭାଗରେ ମାନେ ନିଯୁକ୍ତି ବାହାରିଛି। ତ ଆମେ ଆମେ ଆସିଛୁ ଯେ ହଁ, ଆମେ ୟା ପୂର୍ବରୁ ମଧ୍ୟ ଯେତେବେଳେ SSPର ଦ୍ୱାରା ଯେତେବେଳେ ଭ୍ୟାକେନ୍ସି ବାହାରିଥିଲା ବିଭିନ୍ନ ଅନୁଦାନ ମାନେ ସରକାରୀ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ କେଉଁ କେଉଁ ବିଭାଗରେ କ'ଣ କେତେ କେତେ ପୋଷ୍ଟ ଖାଲି ଅଛି, ସେ ସମୟରେ ମଧ୍ୟ ଓଡ଼ିଆର 224 ପୋଷ୍ଟ ସବୁଠୁ ସର୍ବାଧିକ ପୋଷ୍ଟ ଖାଲି ଥିଲେ ମଧ୍ୟ ବାହାରି ନଥିଲା। ତା ପୂର୍ବରେ ମଧ୍ୟ ଆମେ ଆସିଥିଲୁ, ହଁ ଆସିଥିଲୁ, ସାର୍ଙ୍କୁ କହିଥିଲୁ ଯେ ଆମର ସବୁଠୁ ବେଶୀ ଭ୍ୟାକେନ୍ସି ଥିଲାବେଳେ ବି କାହିଁକି ବାହାରିଲା ନାହିଁ। ସେ କହିଥିଲେ, ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ ମାନେ ତା ଉପରେ ମୁଁ ଦେଖିବି ବୋଲି କହିଥିଲେ। ତାପରେ ଯେତେବେଳେ ରିକ୍ରୁଟମେଣ୍ଟ ନୋଟିସ୍ ଆସିଲା ସେତେବେଳେ ମଧ୍ୟ ଓଡ଼ିଆ ସେଥିରେ ମାନେ ଆଡ଼୍ ହୋଇନଥିଲା। ତ ଆମେ ଆଶା କରିଥିଲୁ ଯେ ଯେତେବେଳେ ଭ୍ୟାକେନ୍ସି କଥା ପରିଚାଳନା ଆମେ ହୋଇଥିଲୁ ସେଇଟା ନିଶ୍ଚୟ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏଇଟା ଆସିବ ବୋଲିକା, କିନ୍ତୁ ତାପରେ ମଧ୍ୟ ଯେତେବେଳେ ଆସିଲାନି, ତ ଆମେ ମଝିରେ ତ କରୋନା ହଁ କୋଭିଡ଼ ସମୟରେ ଆମେ ଆଉ ଯୋଗାଯୋଗ କରିପାରିନଥିଲୁ। ତ ବର୍ତ୍ତମାନ ସେଇ ବିଷୟରେ ହିଁ କଥା ହେବା ପାଇଁ ଆସିଛୁ ଯେ ବର୍ତ୍ତମାନ ପରେ ଆମେ ମାନେ ସମସ୍ତେ ପାଠ ପଢ଼ିକି ଏବେ ବି ବେକାର ହୋଇକି ବସିଛୁ, ତ କାହିଙ୍କର ପାଠ ସରିଛି କିମ୍ବା ଏବେ ବି ମାନେ ଗବେଷଣାରେ ଅଛୁ, ତେଣୁ ଆମେ ଆଜି ଆଉ ଥରେ ତୃତୀୟ ଥର ପାଇଁ କହିବା ପାଇଁ ଆସିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରିକ୍ରୁଟମେଣ୍ଟର ନୋଟିସ୍ ବାହାରିଛି ଆପ୍ଲାଏ ହୋଇନାହିଁ, ତ ଆପ୍ଲାଏ ପୂର୍ବରୁ ଆମକୁ ଆଉ ଥରେ ଆଡ଼୍ କରାଯାଇକି ଆମର ମାନେ ଓଡ଼ିଆ ଭାଷା ସାହିତ୍ୟକୁ ମଧ୍ୟ ଆଡ଼୍ କରାଯାଇକି ତା'ର ପୋଷ୍ଟ ପୂରଣ ନିମନ୍ତେ 224 ପୋଷ୍ଟ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ। ଅତ୍ୟନ୍ତ ନିନ୍ଦନୀୟ କଥା, ଓଡ଼ିଶାରେ ଯଦି ନିଯୁକ୍ତି ବାହାରୁଛି ତାହେଲେ ପ୍ରଥମ ପଦବୀ ହେବ ଓଡ଼ିଆ ପିଲାଙ୍କ ମାନଙ୍କ ପାଇଁ, ଯେହେତୁ ଶାସ୍ତ୍ରୀୟ ଭାଷା ଆମ ମାତୃଭାଷା। ଇଏ ଆମ ଜାତିର ଦୁର୍ଭାଗ୍ୟ ଯେ ସବୁ ବିଭାଗରେ ଲେକ୍ଚରସିପ୍ ବାହାରିଲା ବା ପଦବୀ ବାହାରିଲା, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗକୁ ଅଣଦେଖା କରାଗଲା। ଏ ଯେଉଁ ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ନିତ୍ୟାନ୍ତ ଆମକୁ କଷ୍ଟ ଦେଇଛି। ତା'ର ପ୍ରତିବାଦରେ ବାରମ୍ବାର ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରୁ ମଧ୍ୟ ପିଲା ଆସିଛନ୍ତି। ବାରମ୍ବାର ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇକି ପୁଣି ପ୍ରତାରିତ କରିଛୁ, ଏଥର ଆସିଛୁ। ଆମକୁ ଯଦି ଦୃଢ଼ ପ୍ରତିଶ୍ରୁତି ନ ଦିଅନ୍ତି ତାହେଲେ ଆମେ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏକତ୍ରିତ ହୋଇଛୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରଙ୍କ ବିରୁଦ୍ଧରେ ଏ ଯେଉଁ ବୈମାତୃକ ମନୋଭାବର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ହଁ, ତାହାର କାର୍ଯ୍ୟାନୁଷ୍ଠାନ ତୁରନ୍ତ 7 ଦିନ ଭିତରେ ଯଦି ଆମର ଏ ଦାବିପତ୍ର ଉପରେ କୌଣସି ସରକାରୀ ମୋହର ନ ଲାଗେ ବା ନୋଟିଫିକେସନ୍ ନ ହୁଏ, ଆମେ ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାକୁ ଆସିବୁ ଏବଂ ସରକାରଙ୍କର ଯେଉଁ ବୈମାତୃକ ମନୋଭାବକୁ ତୀବ୍ର ବିରୋଧ କରିବୁ।